ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି let's gain ଏଜୁକେସନ୍କୁ। ତ ଚାଲନ୍ତୁ, ଆଜି ଆମେ ପଢ଼ିବା ପେଡ଼ାଗୋଜିର ଦକ୍ଷତା ଭିତ୍ତିକ ପନ୍ଥା ଓ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ଯେଉଁଟାକି ଆମର ରହୁଛି competency based and activity based approach. ତ ଦେଖନ୍ତୁ, ଏଥିରେ କ'ଣ ରହିଛି ନା ଦକ୍ଷତା ଭିତ୍ତିକ ପନ୍ଥାରେ ଆମର ରହିଛି ଯେ 1986 ମସିହାରେ ଭାରତ ସରକାର ଜାତୀୟ ଶିକ୍ଷାନୀତି ପ୍ରଣୟନ କରିଥିଲେ। ତ ଏହା ଶିକ୍ଷାନୀତିର ସୁପାରିଶ ଅନୁଯାୟୀ ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ନ୍ୟୁନତମ ଶିକ୍ଷଣ ସ୍ତର ସ୍ଥିର କରାଯାଇଥିଲା। ତାପରେ କ'ଣ ନା ନ୍ୟୁନତମ ଶିକ୍ଷଣ ସ୍ତର, ଯେଉଁଟା ଏମ୍ ଡବଲ୍ ଏଲ୍ର ବ୍ୟବସ୍ଥାକୁ ଉପଯୋଗ କରି ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ମାନ ଓ ସମତା ଆଣିବା ପାଇଁ ସୁବ୍ୟବସ୍ଥା କରାଯାଇଥିଲା। ଦେନ୍ କ'ଣ ନା ନ୍ୟୁନତମ ଶିକ୍ଷଣ ସ୍ତର ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ଅଧ୍ୟାପନାରେ ଆମର ଯେଉଁ ଗୁଣାତ୍ମକ ମାନ ବୃଦ୍ଧି କରାଇବା ଆଉ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ପାଇଁ ନିର୍ଦ୍ଧାରିତ ଶୈକ୍ଷିକ ଲକ୍ଷ୍ୟ ଅନୁଯାୟୀ ସର୍ବୋଚ୍ଚ ସ୍ତରରେ ଶିକ୍ଷଣ ଦକ୍ଷତା ହାସଲ କରାଇବା, ଯେପରିକି ସେମାନେ ସେହି ସବୁ ଶିକ୍ଷଣ ବିଷୟରେ ନିପୁଣ୍ୟ ଲାଭ କରିପାରିବେ। ତ ଏଠାରେ ନ୍ୟୁନତମ ଶବ୍ଦର ଆକ୍ଷରିକ ଅର୍ଥ ଦୃଷ୍ଟିରୁ ନ୍ୟୁନତମ ଶିକ୍ଷଣ ଦକ୍ଷତା କହିଲେ ଆମେ ବୁଝୁ କି ନିମ୍ନମାନର ଶିକ୍ଷଣ ଦକ୍ଷତାକୁ ନାହିଁ ବୁଝାଏ ନାହିଁ। ତ ଏଇ ବ୍ୟବସ୍ଥାରେ ନ୍ୟୁନତମ ସ୍ତରରେ ନିର୍ଦ୍ଧାରିତ ଶିକ୍ଷଣ ଦକ୍ଷତା ଗୁଡ଼ିକ ଅତ୍ୟାବଶ୍ୟକ ଶିକ୍ଷଣ ଦକ୍ଷତାକୁ ସୂଚାଇଥାଏ। ଅର୍ଥାତ୍ କ'ଣ ନା ସମ୍ପୃକ୍ତ ଶିକ୍ଷା ସ୍ତରରେ ବିଭିନ୍ନ ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କ ପାଇଁ ଯେଉଁ ସମସ୍ତ ଶିକ୍ଷଣ ଦକ୍ଷତା ଏକାନ୍ତ ଆବଶ୍ୟକ, ତାହାକୁ ଦୃଷ୍ଟିରେ ରଖି ନ୍ୟୁନତମ ଶିକ୍ଷଣ ଦକ୍ଷତା ସ୍ତର ସ୍ଥିରୀକୃତ ହୋଇଛି। ତ ଏଠାରେ ଗୁରୁତ୍ୱ ହେଉଛି ଯେ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଯେପରିକି ଅତି କମ୍ରେ ସେହି ସବୁ ଅତ୍ୟାବଶ୍ୟକ ଶିକ୍ଷଣ ଦକ୍ଷତାର ସର୍ବୋତ୍କୃଷ୍ଟ ଭାବେ ଦକ୍ଷତା ହାସଲ କରିପାରିବେ। ଦେନ୍ କ'ଣ ରହିଛି ନା ଶ୍ରେଣୀରେ କେତେକ ଶିକ୍ଷାର୍ଥୀ ଯଦି ସେହି ସବୁ ଅତ୍ୟାବଶ୍ୟକ ଶିକ୍ଷଣ ଦକ୍ଷତା ଅପେକ୍ଷା ଅଧିକ ଶିକ୍ଷଣ ଦକ୍ଷତା ହାସଲ କରିପାରନ୍ତି, ତ ସେଥିପାଇଁ ସୁବିଧା ସୁଯୋଗ ଦିଆଯିବା ବାଞ୍ଛନୀୟ। ତ ନ୍ୟୁନତମ ଶିକ୍ଷଣ ସ୍ତରଭିତ୍ତିକ ଶିକ୍ଷା ବ୍ୟବସ୍ଥା ସେମାନଙ୍କର ଶିକ୍ଷଣ ଅଗ୍ରଗତିରେ କୌଣସି ପ୍ରତିବନ୍ଧକ ସୃଷ୍ଟି କରେ ନାହିଁ। ଦେନ୍ କ'ଣ ନା ନ୍ୟୁନତମ ଶିକ୍ଷଣ ବ୍ୟବସ୍ଥାର ଅନ୍ୟତମ ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ସାମାଜିକ ତଥା ଆର୍ଥିକ ଦୃଷ୍ଟିକୋଣରୁ ଗୋଷ୍ଠୀର ବିଭିନ୍ନ ଶ୍ରେଣୀ ସମ୍ପ୍ରଦାୟରୁ ଆସିଥିବା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଦେଖାଯାଉଥିବା ଶିକ୍ଷଣ ଦକ୍ଷତା ଆହରଣ ସ୍ତରରେ ବୈଷମ୍ୟ ବିଭେଦ ଦୂର କରାଇ ସମସ୍ତ ଶିକ୍ଷାର୍ଥୀଙ୍କର ଶିକ୍ଷଣ ଦକ୍ଷତା ଆହରଣକୁ ସର୍ବୋଚ୍ଚ ସ୍ତରକୁ ଆଣିବା। ଅର୍ଥାତ୍ ଗୋଟିଏ ଶ୍ରେଣୀରେ ପଢ଼ୁଥିବା ବାଳକ, ବାଳିକା, ଆଦିବାସୀ, ହରିଜନ ଓ ସାଧାରଣ ଜାତି, ଉଚ୍ଚ ଓ ନିମ୍ନ ମେଧା। ଦେନ୍ ଦେଖନ୍ତୁ, କ'ଣ ରହିଛି ନା ମେଧା ସମ୍ପନ୍ନ। ତ ସାମାଜିକ ସୁବିଧା ସୁଯୋଗ ଭୋଗୀ ଓ ସୁବିଧା ସୁଯୋଗକୁ ବଞ୍ଚିତ ବିଭିନ୍ନ ଶ୍ରେଣୀର ଶିକ୍ଷାର୍ଥୀ ସମୂହ ମଧ୍ୟରେ ଶିକ୍ଷଣ ଦକ୍ଷତା ଆହରଣ ସ୍ତରରେ ଦେଖାଯାଉଥିବା ବୈଷମ୍ୟ ଦୂର କରାଇ ସେମାନେ ଯେପରି ସମାନ ଭାବରେ ସର୍ବୋଚ୍ଚ ସ୍ତରରେ ଅଭିପ୍ରେତ ହେବେ, ତ ଅତ୍ୟାବଶ୍ୟକ ଶିକ୍ଷଣ ଦକ୍ଷତା ହାସଲ କରିପାରିବେ, ତାହା ସମ୍ଭବ କରାଇବା ଏହି ଶିକ୍ଷା ବ୍ୟବସ୍ଥାର ଅନ୍ୟତମ ମୁଖ୍ୟ ଆଭିମୁଖ୍ୟ ଅଟେ। ଦେନ୍ କ'ଣ ନା ନ୍ୟୁନତମ ଶିକ୍ଷଣ ପନ୍ଥାରେ ପ୍ରାଥମିକ ସ୍ତରର ପ୍ରତ୍ୟେକ ଶ୍ରେଣୀ ପାଇଁ ପ୍ରତ୍ୟେକ ବିଷୟରୁ ଶିକ୍ଷଣ ଦକ୍ଷତା ସ୍ଥିର କରାଯାଇଥିଲା। ତ ଯେଉଁ ଦକ୍ଷତା ଗୁଡ଼ିକ ଶ୍ରେଣୀର ଉପରବର୍ଣ୍ଣିତ ସମସ୍ତ ଶିକ୍ଷାର୍ଥୀ ନିପୁଣତା ସ୍ତରରେ ହାସଲ କରିବା ଲକ୍ଷ୍ୟ କରାଯାଇଥିଲା। ତାପରେ କ'ଣ ନା ସରଳ ଭାଷାରେ କହିବାକୁ ଗଲେ ଯେ ନ୍ୟୁନତମ ଶିକ୍ଷଣ ସ୍ତର କେତେ ଗୁଡ଼ିଏ କୌଶଳର ସମାହାର ହୋଇଥାଏ। ଦେନ୍ କ'ଣ ନା ଦକ୍ଷତା ଭିତ୍ତିକ ପନ୍ଥାରେ ଶିକ୍ଷାର୍ଥୀ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯାଏ। ତ ଏଇ ଦକ୍ଷତା ଗୁଡ଼ିକ ଯଥାର୍ଥ ରୂପେ ଶିକ୍ଷାର୍ଥୀର ବାସ୍ତବ ଜୀବନର ବିଭିନ୍ନ ପରିସ୍ଥିତି ଓ ଆବଶ୍ୟକତା ସହ ସମ୍ପର୍କିତ ହୋଇଥାଏ। ତ ଏହା ଶିକ୍ଷାଦାନ ପ୍ରକ୍ରିୟାକୁ ଆଗ୍ରହୋଦ୍ଦୀପକ, ଲକ୍ଷ୍ୟପୂରକ ବା ଅଭିପ୍ରାୟମୂଳକ ଓ ପ୍ରେରଣାଯୁକ୍ତ କରିଥାଏ। ତ ନିରୂପିତ ଦକ୍ଷତା ଗୁଡ଼ିକ ଶିକ୍ଷାର୍ଥୀର ଆବଶ୍ୟକତା ଭିତ୍ତିକ ଓ ନିତିଦିନିଆ ଜୀବନରେ ବ୍ୟବହାରରେ ଲାଗିଥାଏ। ତାପରେ କ'ଣ ନା ଏହା ଛଡ଼ା ଯେଉଁ ଆମର ଜାତି, ବର୍ଣ୍ଣ, ଲିଙ୍ଗ, ସ୍ଥାନ ଓ ସାମାଜିକ ପରିସ୍ଥିତି ନିର୍ବିଶେଷରେ ଏହା ସମସ୍ତ ଶିକ୍ଷାର୍ଥୀଙ୍କ ହାସଲ ଯୋଗ୍ୟ। ତ ଏହି ଦକ୍ଷତା ଗୁଡ଼ିକୁ ହାସଲ ହେଲା କି ନାହିଁ, ମୂଲ୍ୟାୟନ ଦ୍ୱାରା ଜଣାପଡ଼ିଥାଏ। ତ ଆହୁରି ମଧ୍ୟ ଦକ୍ଷତା ଗୁଡ଼ିକ ମାନେ ଏପରି ଭାବେ ପ୍ରସ୍ତୁତ ଯେ ଏହାକୁ ଶିକ୍ଷାର୍ଥୀ, ଶିକ୍ଷକ ତଥା ଅଭିଭାବକମାନେ ସହଜରେ ବୁଝିପାରିବେ। ତାପରେ କ'ଣ ନା ନ୍ୟୁନତମ ଶିକ୍ଷଣ ସ୍ତରରେ ଦକ୍ଷତାର ଉଦାହରଣ କ'ଣ ନା ପ୍ରଥମ ଶ୍ରେଣୀରେ ଭାଷା ଦକ୍ଷତା। ଏଇଟା କ'ଣ ନା ଜଣାଶୁଣା ଛନ୍ଦ ଓ କବିତାକୁ ଶୁଣିବା ସହ ବୁଝିବା। ଦେନ୍ କ'ଣ ନା ଶୁଣିବା ଓ ପଢ଼ିବା ଦ୍ୱାରା ଧାରଣାର ବୋଧଗମ୍ୟତା, ଯେଉଁଟାକି ଛୋଟ ଛୋଟ କଥିତ ବିଷୟରେ ସାଧାରଣ ସୂଚନାକୁ ବୁଝିବା। ଦେନ୍ କ'ଣ ନା ପ୍ରଥମ ଶ୍ରେଣୀର ଗଣିତ ଦକ୍ଷତା। ଏଥିରେ କ'ଣ ରହିଛି ନା ବସ୍ତୁ ଓ ଚିତ୍ର ବ୍ୟବହାର କରି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣନ କରିବେ। ଦେନ୍ କ'ଣ କରିବେ ନା 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାକୁ ଉର୍ଦ୍ଧ୍ୱକ୍ରମ ଓ ଅଧକ୍ରମରେ ଗଣନ କରିପାରେ। ଦେନ୍ କ'ଣ ନା ପ୍ରଥମ ଶ୍ରେଣୀର ପରିବେଶ ଦକ୍ଷତା। କେମିତି ନା ପ୍ରଥମ ପଏଣ୍ଟ ହେଉଛି, ଦେଖନ୍ତୁ, ନିଜର ବାହ୍ୟ ଅଙ୍ଗକୁ ଚିହ୍ନଟ କରି ନାମ କହିବେ। ଯେମିତି ନିଜ ବଡ଼ିର ଗୋଟେ ଗୋଟେ ପାର୍ଟ, ତ ସେ ଏଗୁଡ଼ାକୁ ଚିହ୍ନଟ କରି କହିବେ ଯେ ନୋଜ୍, ନାକକୁ ନୋଜ୍, ତ ଏଇ ଟାଇପ୍ର କହିବେ। ଦେନ୍ ସେକେଣ୍ଡ ପଏଣ୍ଟ କ'ଣ ରହୁଛି ନା ସେକେଣ୍ଡ ପଏଣ୍ଟରେ ରହୁଛି ଯେ ନିଜ ପରିବେଶରେ ଥିବା ବିଭିନ୍ନ ପଶୁ ଓ ପକ୍ଷୀମାନଙ୍କୁ ଚିହ୍ନଟ କରି ସେମାନଙ୍କର ନାମ କହିବେ। ଦେନ୍ କ'ଣ ନା ଦକ୍ଷତା ଭିତ୍ତିକ ପନ୍ଥାରେ ପ୍ରତ୍ୟେକ ଶିକ୍ଷାର୍ଥୀ ଆବଶ୍ୟକୀୟ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତ ଏଥିପାଇଁ କ'ଣ ହୁଏ ନା ଦକ୍ଷତା ଭିତ୍ତିକ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଥାଏ। ତ ଏଥିରେ ଦେଖନ୍ତୁ କ'ଣ ରହିଛି ନା ଏଥିରେ ବିଷୟବସ୍ତୁର କ୍ରମବର୍ଦ୍ଧିତ ଜଟିଳତା ସ୍ତରକୁ ନେଇ ବିଷୟଗୁଡ଼ିକ କ୍ରମାନ୍ୱୟରେ ସଜାଯାଇଥାଏ। ତ ପାଠ୍ୟପୁସ୍ତକରେ ଥିବା ପ୍ରତ୍ୟେକ ବିଷୟରେ କେଉଁ ସବୁ ଦକ୍ଷତା ହାସଲ ହେବ, ତାହା ନିର୍ଦ୍ଦିଷ୍ଟ କରାଯାଇଥାଏ। ତ ପାଠ୍ୟପୁସ୍ତକ ବ୍ୟତୀତ ଶିକ୍ଷାର୍ଥୀ ପାଇଁ କାର୍ଯ୍ୟପୁସ୍ତିକା ଓ ଅନ୍ୟାନ୍ୟ ଦରକାରୀ ପୁସ୍ତକର ବ୍ୟବହାର ଦକ୍ଷତା ଭିତ୍ତିକ ପନ୍ଥାରେ କରାଯାଇଥାଏ। ଦେନ୍ କ'ଣ ନା ଶିକ୍ଷାଦାନର ଯୋଜନା। ଏଥିରେ କ'ଣ ରହିଛି ନା ଦକ୍ଷତା ଭିତ୍ତିକ ପନ୍ଥାରେ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟର ଯୋଜନା ପ୍ରସ୍ତୁତ ବେଳେ ନିମ୍ନଲିଖିତ ବିଷୟଗୁଡ଼ିକ ପ୍ରତି ଶିକ୍ଷକ ଧ୍ୟାନ ଦେବା ଆବଶ୍ୟକ। ଦେନ୍ କ'ଣ ନା ଶିକ୍ଷାର୍ଥୀମାନେ ଆହରଣ କରିବାକୁ ଥିବା ଦକ୍ଷତା ଗୁଡ଼ିକ ଶିକ୍ଷକ ଜାଣିବେ। ଦେନ୍ ପଏଣ୍ଟ ଦେଖନ୍ତୁ କ'ଣ ନା ଗୋଟିଏ ଦକ୍ଷତା ବା ଏକାଧିକ ଦକ୍ଷତା ଶିକ୍ଷାର୍ଥୀମାନେ ହାସଲ କରିବେ। ଗୋଟେ ଦକ୍ଷତା ବା ଏକାଧିକ ଦକ୍ଷତା ତ ସେମାନେ ହାସଲ କରିବେ, ତ ତାହା ଶିକ୍ଷକ ସ୍ଥିର କରି ତଦନୁଯାୟୀ ଶିକ୍ଷଣ କାର୍ଯ୍ୟର ବ୍ୟବସ୍ଥା କରିବେ। ଦେନ୍ ପଏଣ୍ଟ ଦେଖନ୍ତୁ କ'ଣ ନା ବିଷୟବସ୍ତୁର ସ୍ୱରୂପ ଜାଣିବା ପାଇଁ ଦକ୍ଷତା ଭିତ୍ତିକ ପାଠ୍ୟପୁସ୍ତକର ବ୍ୟବହାର କରାଯିବ। ଦେନ୍ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀରେ ଶିକ୍ଷାର୍ଥୀମାନେ କେଉଁ ସବୁ ଦକ୍ଷତା ହାସଲ କରିବେ, ତାହା ଶିକ୍ଷକ ଭଲ ଭାବରେ ଜାଣିବେ। ଦେନ୍ କ'ଣ ନା ଦକ୍ଷତାର ବିକାଶ ପାଇଁ ଉପଯୁକ୍ତ ପଦ୍ଧତି ଚୟନ କରିବେ। ଦେନ୍ କ'ଣ କରିବେ ନା ପ୍ରଥମ ଦକ୍ଷତାକୁ ଶ୍ରେଣୀର ଅଧିକାଂଶ ଶିକ୍ଷାର୍ଥୀ ହାସଲ କଲା ପରେ ପରବର୍ତ୍ତୀ କ୍ରମରେ ଥିବା ଦକ୍ଷତା ଗୁଡ଼ିକ ଶିକ୍ଷାର୍ଥୀ ଆହରଣ କରିବା ବ୍ୟବସ୍ଥା କରିବେ। ଦେନ୍ କ'ଣ ନା ଦକ୍ଷତା ହାସଲ ପାଇଁ ଶିକ୍ଷାଦାନ କାର୍ଯ୍ୟ ସମାପନ ପରେ ପରୀକ୍ଷା କରାଯାଏ। ଦେନ୍ କ'ଣ ନା ପରୀକ୍ଷା ପାଇଁ ପରୀକ୍ଷଣ ଓ ଅଣପରୀକ୍ଷଣ ପଦ୍ଧତି ବ୍ୟବହାର କରାଯାଇଥାଏ। ଦେନ୍ ପଏଣ୍ଟ କ'ଣ ନା ପରୀକ୍ଷଣ ପରେ ପିଲା ଦକ୍ଷତା ହାସଲ କରିଛନ୍ତି କି ନାହିଁ ମୂଲ୍ୟାୟନ କରାଯାଏ। ଯେତେବେଳେ ପରୀକ୍ଷଣ ପରେ ଗୋଟେ ପିଲା ଦକ୍ଷତାଟା ହାସଲ କରିଛି କି ନାହିଁ, ତ ସେସବୁ ପାଇଁ କ'ଣ ନା ମୂଲ୍ୟାୟନ କରାଯାଏ। ତାପରେ କ'ଣ ନା ମୂଲ୍ୟାୟନ ପରେ ଫଳାଫଳରୁ ପିଲାର ସାମର୍ଥ୍ୟ ଓ ତା'ର ଯେଉଁ ଦୁର୍ବଳତା ଅଛି, କେଉଁ ବିଷୟବସ୍ତୁରେ ତା'ର ଦୁର୍ବଳତା ରହିଯାଇଛି, ସେଇଟା ଜଣା ପଡ଼ିଯାଇଥାଏ। କେଉଁଥିରୁ ନା ମୂଲ୍ୟାୟନରୁ। ଦେନ୍ କ'ଣ ନା ଜଣେ ଶିକ୍ଷାର୍ଥୀ ଅନ୍ୟୁନ 80% ନମ୍ବର ରଖିଲେ ସେ ନିରୂପିତ ଦକ୍ଷତା ଗୁଡ଼ିକ ପାରଙ୍ଗମତା ବା ନିପୁଣତା ସ୍ତରରେ ହାସଲ କରିଛି ବୋଲି ଧରାଯାଏ। ଯେଉଁ ଶିକ୍ଷାର୍ଥୀମାନେ ପାରଙ୍ଗମତା ସ୍ତର ହାସଲ କରିନଥାନ୍ତି, ତ ସେମାନଙ୍କ ପାଇଁ କ'ଣ ହୁଏ ନା ପୁନଃ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ କରାଯାଏ। ତ ଏହାକୁ ପ୍ରତିକାରମୂଳକ ଶିକ୍ଷାଦାନ କୁହାଯାଏ। ଦେନ୍ କ'ଣ ନା ପ୍ରତିକାରମୂଳକ ଶିକ୍ଷାଦାନରେ ବିକଳ୍ପ ପଦ୍ଧତି ବ୍ୟବହୃତ ହୋଇଥାଏ। କେମିତି ନା ଦେଖନ୍ତୁ, ଏଠି ରହିଛି ନା ଯେଉଁ ଶିକ୍ଷାର୍ଥୀମାନେ ପାରଙ୍ଗମତା ହାସଲ କରିଥାନ୍ତି, ସେମାନଙ୍କ ପାଇଁ କ'ଣ ନା ସମୃଦ୍ଧ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଏ। ତ ଏହିଭଳି ଭାବରେ ଶ୍ରେଣୀର ଅଧିକାଂଶ ପିଲା ସେମାନଙ୍କ ପାଇଁ ନିରୂପିତ ଶିକ୍ଷଣ ଦକ୍ଷତା ଗୁଡ଼ିକ ପାରଙ୍ଗମତା ସ୍ତରରେ ହାସଲ ପାଇଁ ବ୍ୟବସ୍ଥା କରାଯାଏ। ଦେନ୍ କ'ଣ ନା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ଯେଉଁଟାକି ଆମର ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ରହୁଛି, ସେଥିରେ କ'ଣ ଅଛି ନା ପାଠ୍ୟକ୍ରମ ଆଧାରରେ ପିଲାମାନଙ୍କୁ ନୂଆ କଥା ସବୁ ଶିଖାଇବା ବିଦ୍ୟାଳୟର ଦାୟିତ୍ୱ ଅଟେ। ତ ଏହିସବୁ ନୂଆ କଥା ଶିଖାଇବା ପାଇଁ ବିଦ୍ୟାଳୟରେ ଅନେକ ପ୍ରକାରର ବୌଦ୍ଧିକ ଓ ସହ ବୌଦ୍ଧିକ କାର୍ଯ୍ୟମାନ ସବୁ କରାଯାଇଥାଏ। ତାପରେ କ'ଣ ନା ବୌଦ୍ଧିକ କାର୍ଯ୍ୟ ମୁଖ୍ୟତଃ ଦୁଇଟି ଉପାୟରେ କରାଯାଏ। ସେଥିମଧ୍ୟରୁ ଗୋଟିଏ ହେଲା ଶିକ୍ଷକ ଶିଖାଇବା କାର୍ଯ୍ୟ ଓ ଅନ୍ୟଟି ହେଲା ଶିକ୍ଷାର୍ଥୀ ନିଜେ ଶିଖିବା କାର୍ଯ୍ୟ। ତ ଶିକ୍ଷକ ଶିଖାଇବା କାର୍ଯ୍ୟକୁ ଶିକ୍ଷାଦାନ କୁହାଯାଏ। ତ ଏହି କାର୍ଯ୍ୟରେ ଶିକ୍ଷକ ବିଭିନ୍ନ ଉପକରଣ ବ୍ୟବହାର କରି ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ପିଲାଙ୍କୁ ଅନେକ କଥା ଶିଖାନ୍ତି। ତ ଅନ୍ୟ ପକ୍ଷରେ କ'ଣ ହୁଏ ନା ପିଲାମାନେ ବିଭିନ୍ନ ଉପକରଣ ବ୍ୟବହାର କରି ବ୍ୟକ୍ତିର ବା ଦଳଗତ ଭାବେ କିଛି କାର୍ଯ୍ୟ କରି ସେଥିରୁ ନୂଆ କଥା ସବୁ ଶିଖନ୍ତି ବା ଅଭିଜ୍ଞତା ସବୁ ହାସଲ କରନ୍ତି। ତ ଏହିପରି କାର୍ଯ୍ୟକୁ ଶିକ୍ଷଣ କାର୍ଯ୍ୟ ବୋଲି କୁହାଯାଏ। ଦେନ୍ କ'ଣ ଅଛି ଦେଖନ୍ତୁ ନା ଶିକ୍ଷାର୍ଥୀମାନେ ଉଚ୍ଚମାନର ଶିକ୍ଷଣ ଦକ୍ଷତା ହାସଲ କରିବା ଶିକ୍ଷାର ଲକ୍ଷ୍ୟ ହୋଇଥିବାରୁ ଶିକ୍ଷଣ କାର୍ଯ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତ ପିଲାମାନଙ୍କୁ ଦୃଷ୍ଟିରେ ରଖି ଶିକ୍ଷକ ଶିକ୍ଷାଦାନ କାର୍ଯ୍ୟ କରୁଥିଲେ ମଧ୍ୟ ସବୁ ପିଲା ଏହାଦ୍ୱାରା ଶିଖିପାରୁଛନ୍ତି ତ ତାହା କହିହେବ ନାହିଁ। ତ ଏହି ଶିକ୍ଷାଦାନରୁ ପିଲାମାନେ କେତେ ପରିମାଣର ଶିକ୍ଷଣ ଦକ୍ଷତା ହାସଲ କରିପାରିବେ, ତାହା ପ୍ରତ୍ୟେକ ପିଲାର ସ୍ଥିତି ଓ ସାମର୍ଥ୍ୟ ଉପରେ ନିର୍ଭର କରେ। ତ ଆହୁରି ମଧ୍ୟ ଏହା ହୋଇପାରେ ଯେ ଏହି ଶିକ୍ଷାଦାନରୁ କେତେକ ପିଲା କେଉଁ ଶିକ୍ଷଣ ଅଭିଜ୍ଞତା ହାସଲ କରିପାରନ୍ତି ନାହିଁ। ତେଣୁ ପ୍ରତ୍ୟେକ ପିଲାର ଶିକ୍ଷଣକୁ ନିଶ୍ଚିତ କରିବା ପାଇଁ ଶିକ୍ଷଣ କାର୍ଯ୍ୟର ବ୍ୟବସ୍ଥା କରିବା ନିହାତି ଆବଶ୍ୟକ ହୋଇଥାଏ। ଦେନ୍ କ'ଣ ରହିଛି ନା ଏହା ପିଲାର ପ୍ରକୃତି ଓ ସାମର୍ଥ୍ୟ ଉପରେ ପର୍ଯ୍ୟବସିତ ହୋଇଥିବାରୁ ଏହି କାର୍ଯ୍ୟରୁ ଶିକ୍ଷଣ ହେବା ନିଶ୍ଚିନ୍ତ ବୋଲି ମନେ କରାଯାଏ। ତ ସେଥିପାଇଁ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା କଥା ଚିନ୍ତା କଲାବେଳେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଏକ ସର୍ବୋତ୍କୃଷ୍ଟ ପନ୍ଥା ବୋଲି ବିବେଚନା କରାଯାଉଛି। ଦେନ୍ କ'ଣ ନା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିକୁ କୁହାଯାଏ ନାହିଁ। ତ ବିଭିନ୍ନ ପଦ୍ଧତି ବ୍ୟବହାର କରି ପିଲାମାନଙ୍କୁ ନୂଆ କଥା ସବୁ ଶିକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଏ। ତ ଏହିସବୁ କାରଣ ପାଇଁ ଏହାକୁ ପଦ୍ଧତି ନ କହି ଆକୁ ପନ୍ଥା କୁହାଯାଏ। ତ ବିଭିନ୍ନ ପ୍ରକାରର ପଦ୍ଧତି ଏକ ପରିସ୍ଥିତିରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ପାଇଁ ଅଧିକ ଉତ୍ସାହିତ ହୋଇଥାଏ ଓ ସେସବୁ ପଦ୍ଧତିର ସମନ୍ୱୟରେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ନିର୍ଣ୍ଣୟ କରାଯାଏ। ଦେନ୍ କ'ଣ ନା ଅଲଗା ଅଲଗା ଶିକ୍ଷଣ ପରିସ୍ଥିତିରେ ଭିନ୍ନ ଭିନ୍ନ ପଦ୍ଧତି ଆବଶ୍ୟକ ପଡ଼ୁଥିବାରୁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କେତେକ ନିର୍ଦ୍ଦିଷ୍ଟ ପଦ୍ଧତି ମଧ୍ୟରେ ଆବଦ୍ଧ ନୁହେଁ। ତାପରେ କ'ଣ ନା ଶିକ୍ଷଣ କାର୍ଯ୍ୟ, ଏଥିରେ କ'ଣ ରହିଛି ନା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର ଆଲୋଚନା ପାଇଁ ଶିକ୍ଷଣ କାର୍ଯ୍ୟଟି କ'ଣ ସେ ବିଷୟରେ ସ୍ପଷ୍ଟ ଧାରଣା ରହିବା ଆବଶ୍ୟକ। ଦେନ୍ କ'ଣ ନା ଗୀତ ଗାଇବା, ନାଚିବା, ଅଭିନୟ କରିବା, ଖେଳିବା, ଗପ କହିବା, ଅଙ୍ଗଭଙ୍ଗୀ କରିବା ଆଦି କାର୍ଯ୍ୟ ଶିକ୍ଷଣ କାର୍ଯ୍ୟ ଅଟନ୍ତି। ଦେନ୍ ଦେଖନ୍ତୁ କ'ଣ ନା ଯେଉଁ କାର୍ଯ୍ୟ ପିଲାଙ୍କୁ ଆନନ୍ଦ ଦେଇଥାଏ। ଆଉ କ'ଣ ନା ପ୍ରତ୍ୟେକ ଶିକ୍ଷଣ କାର୍ଯ୍ୟ ପାଇଁ କିଛି କିଛି ଉପକରଣ ନିହାତି ଆବଶ୍ୟକ ହୋଇଥାଏ। ଆଉ କ'ଣ ନା ପ୍ରତ୍ୟେକ ଶିକ୍ଷଣ କାର୍ଯ୍ୟରେ କିଛି ଶାରୀରିକ କାର୍ଯ୍ୟ ହେବା ନିଶ୍ଚିତ ହୋଇଥାଏ। ଆଉ କ'ଣ ନା ପ୍ରତ୍ୟେକ ଶିକ୍ଷଣ କାର୍ଯ୍ୟରେ ସବୁ ପିଲା ସମ୍ପୃକ୍ତ ହେବାର ସୁଯୋଗ ଥାଏ ଆଉ ବିଭିନ୍ନ ପ୍ରକାରର ଶିକ୍ଷାର୍ଥୀ ସେମାନଙ୍କର ଆବଶ୍ୟକତା ଅନୁସାରେ କାର୍ଯ୍ୟ କରିପାରନ୍ତି। ଦେନ୍ ପଏଣ୍ଟ କ'ଣ ନା ଏହା ହେଉଛି ଦଳଗତ ବା ବ୍ୟକ୍ତିଗତ ହୋଇପାରେ। ଦେନ୍ କ'ଣ ନା ଶିକ୍ଷଣ କାର୍ଯ୍ୟରେ ଶାରୀରିକ ଦକ୍ଷତା ଆବଶ୍ୟକ ହୋଇପାରେ କିମ୍ବା କେତେକ କ୍ଷେତ୍ରରେ ନଥାଇପାରେ। ତ ପ୍ରତ୍ୟେକ ଶିକ୍ଷଣ କାର୍ଯ୍ୟ ସମ୍ପାଦନା ପାଇଁ ଚିନ୍ତା କରିବା, ବିଚାର କରିବା, କ୍ରମରେ ସଜାଡ଼ିବା, କୌଶଳ ପ୍ରସ୍ତୁତ କରି ସମସ୍ୟା ସମାଧାନ କରିବା, ତ ଏସବୁ ଯେଉଁ ହେଉଛି ଆମର ତ୍ରୁଟି ସଂଶୋଧନ କରିବା, ସମସ୍ୟା ସମାଧାନର ବିକଳ୍ପ ପନ୍ଥା ସ୍ଥିର କରିବା ଭଳି କିଛି ନା କିଛି ମାନସିକ ଦକ୍ଷତା ପ୍ରୟୋଗର ଆବଶ୍ୟକତା ପଡ଼ିଥାଏ। ତାପରେ କ'ଣ ଆସୁଛି ନା ପ୍ରତ୍ୟେକ ଶିକ୍ଷଣ କାର୍ଯ୍ୟକୁ ସାମାନ୍ୟ ପରିବର୍ତ୍ତନ କରିବା ଦ୍ୱାରା ବିଭିନ୍ନ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରାଯାଇପାରେ। ତ ଅନ୍ୟ ଅର୍ଥରେ କହିବାକୁ ଗଲେ ଶିକ୍ଷଣ କାର୍ଯ୍ୟ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଯହିଁରେ ପ୍ରତ୍ୟେକ ଶିକ୍ଷାର୍ଥୀ ସ୍ୱତଃସ୍ଫୂର୍ତ୍ତ ଭାବେ ଅଂଶଗ୍ରହଣ କରି ଆନନ୍ଦ ଲାଭ କରି ସହଜରେ ଶିକ୍ଷଣ ଉପଲବ୍ଧି ହାସଲ କରିପାରନ୍ତି। ଆଉ କ'ଣ ନା ଶିକ୍ଷଣ କାର୍ଯ୍ୟର ଉପାଦାନ। ନା ଏଥିରେ ରହିଛି, ଦୈନନ୍ଦିନ ଜୀବନରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟ କରି ସେଥିରୁ ଅନେକ କଥା ଶିଖିଥାଉ। ମାତ୍ର ଗୋଟିଏ କାର୍ଯ୍ୟରେ କେଉଁ କେଉଁ ଉପାଦାନ ଥିଲେ ଆମେ ଆମକୁ ଆମେ ତାକୁ ଏକ ଭଲ ଶିକ୍ଷଣ କାର୍ଯ୍ୟ କହିବା, ତାହା ନିମ୍ନରେ ଆଲୋଚନା କରାଯାଇଛି। ଦେଖିବା ଚାଲନ୍ତୁ କ'ଣ ଆଲୋଚନା କରାଯାଇଛି। ନା ଉପାଦାନ ହେଉଛି କ'ଣ? ନା ଗୋଟେ ହେଉଛି ଲକ୍ଷ୍ୟ କେନ୍ଦ୍ରିକ ବା ଉଦ୍ଦେଶ୍ୟ ଭିତ୍ତିକ, ଯେଉଁଟାକି ଆମର ଲକ୍ଷ୍ୟ କେନ୍ଦ୍ରିକ ବା ଉଦ୍ଦେଶ୍ୟ ଭିତ୍ତିକ। ତ ତା'ର ଉପାଦାନ କ'ଣ? ନା ଗୋଟେ ହେଉଛି ଆହ୍ୱାନମୂଳକ, ଯେଉଁଟାକି ଚ୍ୟାଲେଞ୍ଜିଂ, ଆଉ ଗୋଟେ ହେଉଛି ଆମର ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଯେଉଁଟାକି ସ୍ପଣ୍ଟାନିୟସ୍ ଇନଭଲଭମେଣ୍ଟ। ଦେନ୍ ଆର ପଏଣ୍ଟଟା ହେଉଛି ଆନନ୍ଦଦାୟକ, ଯେଉଁଟାକି ଆମର ଜୟଫୁଲ୍। ତ ଇଏ ସବୁ ହେଉଛି କ'ଣ? ନା ଲକ୍ଷ୍ୟ କେନ୍ଦ୍ରିକ ବା ଉଦ୍ଦେଶ୍ୟ ଭିତ୍ତିକର ଉପାଦାନ। ତାପରେ ଦେଖନ୍ତୁ ଲକ୍ଷ୍ୟ କେନ୍ଦ୍ରିକ, ଯେଉଁଟା ଆମର ଫୋକସ୍ଡ। ତ ଏଥିରେ କ'ଣ ରହିଛି ଦେଖନ୍ତୁ। ଏଥିରେ ରହିଛି ଯେ ପିଲାମାନେ ସମ୍ପୂର୍ଣ୍ଣ ମନୋନିବେଶ କରି କୌଣସି କାର୍ଯ୍ୟ କଲେ ସେମାନେ ଅଧିକ ଶିକ୍ଷଣ ଅଭିଜ୍ଞତା ହାସଲ କରନ୍ତି। ଆଉ କ'ଣ? ନା କାର୍ଯ୍ୟଟିରୁ କ'ଣ ହାସଲ କରାଯାଇପାରିବ ବା କାର୍ଯ୍ୟଟିର ଲକ୍ଷ୍ୟ କ'ଣ ଓ କାର୍ଯ୍ୟର ଲକ୍ଷ୍ୟ ହାସଲ ସେମାନଙ୍କ ଦ୍ୱାରା ସମ୍ଭବ, ସେତେବେଳେ ସେମାନେ କାର୍ଯ୍ୟ କରିବା ପାଇଁ ଆଗ୍ରହୀ ହୋଇ ମନୋନିବେଶ କରିବେ। ଆଉ କ'ଣ କଲେ କାର୍ଯ୍ୟଟି ଲକ୍ଷ୍ୟକେନ୍ଦ୍ରିକ ହୋଇପାରିବ, ତାହା ମଧ୍ୟ ଆଲୋଚନା ହେଇଛି। କ'ଣ? ନା କାର୍ଯ୍ୟଟି ଏକ କିମ୍ବା ସ୍ୱଳ୍ପ ସଂଖ୍ୟକ ଲକ୍ଷ୍ୟ ଉପରେ ଆଧାରିତ ହେଲେ ତ ପିଲାମାନେ ଏହାକୁ କ'ଣ କରିବେ? ନା ସହଜରେ ବୁଝିକି ଲକ୍ଷ୍ୟ ହାସଲ ପାଇଁ କାର୍ଯ୍ୟ କରିବେ। ତ ଅନ୍ୟ ପକ୍ଷରେ କ'ଣ ହେବ? ନା ଅନ୍ୟ ପକ୍ଷରେ ଗୋଟିଏ କାର୍ଯ୍ୟରେ ଏକାଧିକ ଲକ୍ଷ୍ୟ ରହିଥିଲେ କାର୍ଯ୍ୟ କରିବା ବେଳେ ଲକ୍ଷ୍ୟ କେନ୍ଦ୍ରିକ ହେବା ପିଲାଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ଦେନ୍ କ'ଣ? ନା ଛୋଟ ପିଲାମାନେ ଅଳ୍ପ ସମୟ ମନୋଯୋଗ ସହକାରେ କାର୍ଯ୍ୟ କରନ୍ତି। ତ ଗୋଟିଏ କାର୍ଯ୍ୟକୁ ଅଧିକ ସମୟ ଧରି କଲେ ସେଇ କାର୍ଯ୍ୟ କରିବା ପାଇଁ ପିଲାମାନଙ୍କର ଆଗ୍ରହ କମିଯାଏ ଓ ସେମାନେ ଅମନୋଯୋଗୀ ହୁଅନ୍ତି। ତ ଫଳସ୍ୱରୂପ ପିଲାମାନେ ଅମନୋଯୋଗୀ ହେବାରୁ ଶିକ୍ଷଣ ଲକ୍ଷ୍ୟ ହାସଲ ହେବା ସମ୍ଭବ ହୋଇନଥାଏ। ଦେନ୍ କ'ଣ? ନା କାର୍ଯ୍ୟଟିର ଲକ୍ଷ୍ୟଟି ଠିକ୍ ରଖିବା ପାଇଁ ପିଲାମାନେ କାର୍ଯ୍ୟଟି କରୁଥିବା ବେଳେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଆବଶ୍ୟକ ସାହାଯ୍ୟ ଆଶା କରନ୍ତି। ତ ସେହି ସମୟରେ କ'ଣ ହୁଏ? ନା ସେହି ସମୟରେ ସାହାଯ୍ୟ ନ ପାଇଲେ ସେମାନେ ଲକ୍ଷ୍ୟଚ୍ୟୁତ ହୁଅନ୍ତି। ଆଉ ଆବଶ୍ୟକ ସମୟରେ ଉପଯୁକ୍ତ ସାହାଯ୍ୟ ମିଳିଲେ ପିଲାମାନଙ୍କୁ କାର୍ଯ୍ୟ ଚାଲୁ ରଖିବା ସହଜ ହୋଇ ଲକ୍ଷ୍ୟ ହାସଲ ହୋଇଥାଏ। ଦେନ୍ କ'ଣ? ନା କାର୍ଯ୍ୟଟିର ଲକ୍ଷ୍ୟ ଉପରେ ଏକାଗ୍ରତା ଆଣିବା ପାଇଁ ସେହି କାର୍ଯ୍ୟରେ ଲିପ୍ତ ଅନ୍ୟ ସହପାଠୀମାନଙ୍କ ସହ ମୁକ୍ତ ଭାବେ ଅଭିଜ୍ଞତା ବିନିମୟ କରିବାର ସୁଯୋଗର ଆବଶ୍ୟକତା ଅନେକ ସମୟରେ ଦରକାର ପଡ଼ିଥାଏ। ତ ସେଥିପାଇଁ ଶ୍ରେଣୀରେ ପିଲାମାନଙ୍କ ପାଇଁ ଅଧିକ ଦଳଗତ କାର୍ଯ୍ୟର ବ୍ୟବସ୍ଥା ହେବା ଦରକାର। ଦେନ୍ କ'ଣ ରହିଛି? ନା ପିଲାମାନେ ଶ୍ରେଣୀରେ କାର୍ଯ୍ୟ କରୁଥିବା ବେଳେ ଶିକ୍ଷକ କ'ଣ କରନ୍ତି? ନା ବାରମ୍ବାର ସେମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା ବା ବାରମ୍ବାର କିଛି କହିବା ସେମାନଙ୍କୁ ଲକ୍ଷ୍ୟଚ୍ୟୁତ କରିଥାଏ। ତ ତେଣୁ ବିଶେଷ ଆବଶ୍ୟକତା ନଥିଲେ ଉପରୋକ୍ତ କାର୍ଯ୍ୟଗୁଡ଼ିକ ଶିକ୍ଷକ ନ କରିବା ଉଚିତ। ଦେନ୍ ଦେଖନ୍ତୁ କ'ଣ ରହିଛି। ନା ଆହ୍ୱାନମୂଳକ, ଯେଉଁଟାକି ଆମର ଚ୍ୟାଲେଞ୍ଜିଂ। ଏଥିରେ କ'ଣ ରହିଛି? ନା ପିଲାଟି କରୁଥିବା କାର୍ଯ୍ୟଟିରେ ଅଧିକ ଶିଖିବା ଉପାଦାନ ଥିଲେ ତ ଏହା ତାହା ପାଇଁ କ'ଣ ହେଇଥାଏ? ନା ଆହ୍ୱାନମୂଳକ ଭାବେ ଗ୍ରହଣୀୟ ହୁଏ। ଆଉ ପ୍ରତ୍ୟେକ ସାଧାରଣ ପିଲାର ଶିଖିବା ପାଇଁ ଯଥେଷ୍ଟ ବୌଦ୍ଧିକ କ୍ଷମତା ଥିବାରୁ ଏହାର ଉପଯୁକ୍ତ ବ୍ୟବହାର ପାଇଁ ସେ ଇଚ୍ଛା ପ୍ରକାଶ କରେ। ତେଣୁ କୌଣସି କାର୍ଯ୍ୟରେ ତା'ର ବୌଦ୍ଧିକ କ୍ଷମତା ଯଦି ଉପଯୁକ୍ତ ଭାବେ ବ୍ୟବହାର କରାଯାଉନଥାଏ, ତ ତାହେଲେ ସେହି କାର୍ଯ୍ୟଟି ତାକୁ ଅତି ମାନ୍ଦା ଲାଗେ। ତ ଅନ୍ୟ ପକ୍ଷରେ ଦିଆଯାଇଥିବା କାର୍ଯ୍ୟଟି ତା'ର ବୌଦ୍ଧିକ କ୍ଷମତା ପରିସର ବାହାରେ ହୋଇଥାଏ, ତାହା ହେଲେ ସେ ସେହି କାର୍ଯ୍ୟଟିକୁ ବାଧ୍ୟବାଧକତାରେ କରେ ଏବଂ ଭୟର ପରିସ୍ଥିତିରେ କାର୍ଯ୍ୟରୁ ତା'ର ଶିକ୍ଷଣ ବହୁ ପରିମାଣରେ କମିଯାଏ। ତାପରେ କ'ଣ ରହିଛି? ନା ମାତ୍ର ଯେଉଁ କାର୍ଯ୍ୟ କରିବାରେ ତା'ର ସମସ୍ତ ବୌଦ୍ଧିକ କ୍ଷମତା ନିୟୋଜିତ କରିବାକୁ ହୋଇଥାଏ, ତ ସେଇ କାର୍ଯ୍ୟଟି ତା ପାଇଁ ଆହ୍ୱାନମୂଳକ ହୋଇଥାଏ। ତ କାର୍ଯ୍ୟଟି ପିଲାମାନଙ୍କ ପାଇଁ ଆହ୍ୱାନମୂଳକ କରିବାକୁ ହେଲେ ନିମ୍ନଲିଖିତ ଦିଗ ପ୍ରତି ଦୃଷ୍ଟି ଦେବା ଉଚିତ। କ'ଣ ନା ଦେଖନ୍ତୁ, ଶିକ୍ଷାର୍ଥୀର ମାନସିକ ସ୍ତର, ପ୍ରଥମ ପଏଣ୍ଟ ଦେଖନ୍ତୁ। ତ ଏଥିରେ ଦେଇଛି ଯେ କାର୍ଯ୍ୟଟି ଶିକ୍ଷାର୍ଥୀର ମାନସିକ ସ୍ଥିର ଆଧାରିତ ହେଲେ ସେ ଏଥିରେ ନିଜକୁ ନିୟୋଜିତ କରେ ଓ ତା'ର ସ୍ତର ବହିର୍ଭୂତ କାର୍ଯ୍ୟଗୁଡ଼ିକ ତା ପାଇଁ କୌଣସି ଆହ୍ୱାନ ସୃଷ୍ଟି କରିନଥାନ୍ତି। ଏକ୍ଜାମ୍ପଲ୍ କ'ଣ ନା ଉପର ଶ୍ରେଣୀରେ ପଢ଼ୁଥିବା ପିଲାଙ୍କ ପାଇଁ ତଳ ଶ୍ରେଣୀରେ କୌଣସି ସମସ୍ୟା ଆହ୍ୱାନମୂଳକ ହୋଇନଥାଏ। ଦେନ୍ ପଏଣ୍ଟ କ'ଣ ନା ରହିଛି ଆମର ଆଗ୍ରହ। ତ କାର୍ଯ୍ୟ କରିବାରେ ଆଗ୍ରହ ଥିଲେ ଏହା ଉତ୍ତମ ଭାବେ ସମ୍ପାଦିତ ହୁଏ, ଆଉ ତେଣୁ କାର୍ଯ୍ୟଟି ଏପରି ହେବା ଦରକାର ଯାହାକି ପିଲାର ଆଗ୍ରହ ସୃଷ୍ଟି କରୁଥିବ। ଦେନ୍ ଥାର୍ଡ଼ ପଏଣ୍ଟଟା କ'ଣ ରହିଛି ନା ଥାର୍ଡ଼ ପଏଣ୍ଟରେ ଆମର ରହିଛି ଯେଉଁଟାକି ଆମର ପ୍ରାସଙ୍ଗିକତା। ସେଥିରେ କ'ଣ ରହିଛି ନା କାର୍ଯ୍ୟଟି ଅର୍ଥପୂର୍ଣ୍ଣ ଓ ତାହା ଅଭିବୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ଶିକ୍ଷାର୍ଥୀ ଏଥିରେ ଅଂଶଗ୍ରହଣ କରିବାକୁ ଆଗ୍ରହୀ ହୁଏ। ତ କାର୍ଯ୍ୟଟି କଲେ ସେ ଅନେକ କଥା ଶିଖିବ ଓ ଭବିଷ୍ୟତରେ ଏହାଦ୍ୱାରା ଅନେକ ଉପକାର ହେବ ବୋଲି ଭାବିଲେ କାର୍ଯ୍ୟଟି ଯେତେ ଜଟିଳ ଓ କରିବାକୁ କଷ୍ଟକର ହେଲେ ମଧ୍ୟ ଶିକ୍ଷାର୍ଥୀ ପାଇଁ ଏହା ହେବ ଆହ୍ୱାନ ସୃଷ୍ଟି କରେ। ତ ଦେନ୍ ଦେଖନ୍ତୁ, ଫୋର୍ଥ ପଏଣ୍ଟରେ କ'ଣ ନା ବିତର୍କକୁ ପ୍ରୋତ୍ସାହନ କରିବା। ତ ଏଥିରେ କ'ଣ ରହିଛି ନା କାର୍ଯ୍ୟଟି ସମସ୍ୟାପୂର୍ଣ୍ଣ ଓ ଜଟିଳ ହେଲେ ଏହାର ସମାଧାନ ପାଇଁ ପିଲାଟି ତା'ର ସାଙ୍ଗସାଥି, ସହପାଠୀ, ଅନ୍ୟ ଶ୍ରେଣୀର ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ସହ ଆଲୋଚନା ପାଇଁ ତର୍କ ବିତର୍କ କରିବାକୁ ପଡ଼ିଥାଏ। ତ ସମସ୍ୟାର ଆହ୍ୱାନକୁ ପ୍ରତିହତ କରିବା ପାଇଁ ଏହା ସମାଧାନର ବିଭିନ୍ନ ଦିଗ ପ୍ରତି ଶିକ୍ଷାର୍ଥୀ ଦୃଷ୍ଟି ଦିଏ ଓ ବିତର୍କ କରି ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଥାଏ। ଦେନ୍ ଦେଖନ୍ତୁ କ'ଣ ନା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଯେଉଁଟାକି ସ୍ପଣ୍ଟାନିୟସ୍ ଇନଭଲଭମେଣ୍ଟ। ଏଥିରେ କ'ଣ ରହିଛି ନା କାର୍ଯ୍ୟଟି ଏପରି ହେବା ଦରକାର ଯେ ଏହା ଆରମ୍ଭ ହେବା ମାତ୍ରେ ପ୍ରତ୍ୟେକ ପିଲା ଏଥିରେ ଅଂଶଗ୍ରହଣ କରିବା ପାଇଁ ଆପଣା ଛାଏଁ ଆଗେଇ ଆସିବେ। ତ ଗୋଟେ କାର୍ଯ୍ୟରେ ଶିକ୍ଷକ ସମେତ ଶ୍ରେଣୀରେ ଉପସ୍ଥିତ ଥିବା ସମସ୍ତେ ପୂର୍ଣ୍ଣ ପ୍ରାଣରେ ଅଂଶଗ୍ରହଣ କରିବା ହିଁ ଶିକ୍ଷଣ କାର୍ଯ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଅଟେ। ତାପରେ କ'ଣ ରହିଛି ନା ନିମ୍ନଲିଖିତ ସୂଚକ ଗୁଡ଼ିକ ଥିଲେ ପିଲାମାନେ କାର୍ଯ୍ୟଟିରେ ଅଂଶଗ୍ରହଣ କରିବା ପାଇଁ ଆଗ୍ରହୀ ହୁଅନ୍ତି। କ'ଣ ନା କାର୍ଯ୍ୟଟି ଆନନ୍ଦଦାୟକ ହୋଇଥିବ, ଆଉ କ'ଣ ନା କାର୍ଯ୍ୟଟିରେ ବିଭିନ୍ନତା ଥିଲେ ପିଲାମାନେ ଏହାକୁ ଉପଭୋଗ କରନ୍ତି, ଆଉ ବିଭିନ୍ନ ରଙ୍ଗର ଓ ଆକୃତିର ପଦାର୍ଥ, ବିଭିନ୍ନ ସ୍ୱର, ଶବ୍ଦ, ଅନେକ ପ୍ରକାରର ଚିତ୍ର ଆଦି ଥିଲେ ପିଲାମାନେ ସେଥିପ୍ରତି ଆକୃଷ୍ଟ ହୋଇ ସେଥିରେ ମନୋନିବେଶ କରନ୍ତି। ଦେନ୍ କ'ଣ ନା କାର୍ଯ୍ୟଟିରେ ନ୍ୟୁନତା ଥିବା ଦରକାର, ଯେଉଁଥିରେ କି କୌତୂହଳପ୍ରଦ ଉପାଦାନ ଥିଲେ ପିଲାମାନେ ଏହା ପ୍ରତି ସ୍ୱତଃସ୍ଫୂର୍ତ୍ତ ଭାବେ ଆକୃଷ୍ଟ ହୋଇ ସକ୍ରିୟ ଭାବେ ଏଥିରେ ଅଂଶଗ୍ରହଣ କରନ୍ତି। ଦେନ୍ କ'ଣ ନା ଯେଉଁଟାକି ଆମର ରହିଛି ଆନନ୍ଦଦାୟକ। ଏଥିରେ କ'ଣ ରହିଛି ନା ପିଲାମାନେ ମୁଖ୍ୟତଃ ଆନନ୍ଦ ଓ ଯନ୍ତ୍ରଣା ପ୍ରକ୍ରିୟା ଦ୍ୱାରା ପରିଚାଳିତ ହୁଅନ୍ତି। ତ ଯେଉଁ କାର୍ଯ୍ୟଟି ସେମାନଙ୍କୁ ଆନନ୍ଦ ଦିଏ ତାକୁ କରିବାକୁ ଓ ବାରମ୍ବାର କରିବାକୁ ଭଲ ପାଆନ୍ତି ସେମାନେ। ତାପରେ କ'ଣ ନା ଯେଉଁ କାର୍ଯ୍ୟ ସେମାନଙ୍କୁ ଯନ୍ତ୍ରଣା ଦିଏ ତାକୁ କରିବାକୁ ଆଗ୍ରହ ପ୍ରକାଶ ନ କରି ଏଡ଼ାଇ ଯିବାକୁ ଚାହିଁଥାନ୍ତି। ଆଉ ଶୈଶବାବସ୍ଥାରେ ଯାହା ପିଲାଟିର ଦୈହିକ ଆବଶ୍ୟକତାକୁ ପରିପୂରଣ କରେ, ତ ସେଥିରୁ ସେମାନେ କ'ଣ କରନ୍ତି ନା ଆନନ୍ଦ ପାଆନ୍ତି, ଯଥା ଭୋକ ବେଳେ ଖାଇବାକୁ ମିଳିଲେ, ଆଉ ଗରମ ଲାଗୁଥିଲେ ପଙ୍ଖାରେ ବିଞ୍ଚିଲେ ଇତ୍ୟାଦି କାର୍ଯ୍ୟରୁ ସେମାନେ ଆନନ୍ଦ ପାଇ ଖୁସି ହେଇଥାନ୍ତି। ଦେନ୍ କ'ଣ ନା ଇନ୍ଦ୍ରିୟାନୁଭୂତିରୁ ଆନନ୍ଦ ପାଇଥାନ୍ତି, ଯେମିତିକି ବିଭିନ୍ନ ପ୍ରକାରର ମଧୁର ଶବ୍ଦ, ରଙ୍ଗ ବେରଙ୍ଗ ଫୁଲ ବା ଚିତ୍ର ବା ଦେହକୁ ଆରାମ ଲାଗୁଥିବା ପୋଷାକ ଆଉ ରୁଚିକର ଖାଦ୍ୟ। ତ ଏହିସବୁ ସେମାନଙ୍କୁ ଭଲ ଲାଗେ। କିନ୍ତୁ ଚିନ୍ତା କରିବାର ଶକ୍ତି ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସେମାନଙ୍କର ଆନନ୍ଦଦାୟକ ଅଭିଜ୍ଞତା ଯେଉଁଟା ସେଇଟା ବଦଳିଯାଏ। ତ ବିଦ୍ୟାଳୟ ଆସିବା ବୟସରେ ଯେତେବେଳେ ତାଙ୍କୁ 6 ବର୍ଷ ବେଳକୁ ସେମାନେ ବାସ୍ତବିକ ପରିସ୍ଥିତିକୁ ନେଇ ଚିନ୍ତା କରିପାରନ୍ତି ଓ ଏହି ପରିସ୍ଥିତିରେ ଇନ୍ଦ୍ରିୟାନୁଭୂତିରୁ ସେମାନେ ଆନନ୍ଦ ପାଆନ୍ତି ନାହିଁ। ତ ଏହି ସମୟରେ ସେମାନେ କ'ଣ କରନ୍ତି ନା ଗୀତ ଗାଇବା, ଶୁଣିବା, ଗପ କହିବା ଓ ଶୁଣିବା, ତ ବିଭିନ୍ନ ରଙ୍ଗ ଆକାରରେ ବସ୍ତୁକୁ ନେଇ ବିଭିନ୍ନ ଆକୃତିରେ ସଜାଇବା ଆଉ ବିଭିନ୍ନ ପ୍ରକାରର ଖେଳ ଖେଳି ଅଭିନୟ ଦେଖିବା ଓ କରିବା ଇତ୍ୟାଦି କାର୍ଯ୍ୟରୁ ଆନନ୍ଦ ପାଆନ୍ତି। ଦେଖନ୍ତୁ, ଏଥିରେ କ'ଣ ନା ଏହିସବୁ କାର୍ଯ୍ୟ କରିବା ସମୟରେ ସେମାନେ କୌଶଳ ପ୍ରସ୍ତୁତ କରିବା, କାମଟିର କ୍ରମ ନିର୍ଣ୍ଣୟ କରିବା, ଦଳଗତ କାର୍ଯ୍ୟ ପାଇଁ ନିୟମ ତିଆରି କରିବା ଓ ସେସବୁକୁ ପାଳନ କରିବା, ଯାହା କଲେ ତାକୁ ବର୍ଣ୍ଣନା କରିବା ଆଦି ବିଭିନ୍ନ କାର୍ଯ୍ୟ କରି ସଫଳ ହେଲେ ଆନନ୍ଦ ପାଆନ୍ତି। ତ ଏ ଦୃଷ୍ଟିରୁ ବିଦ୍ୟାଳୟରେ ପଢ଼ୁଥିବା ଶିକ୍ଷାର୍ଥୀମାନଙ୍କର କାର୍ଯ୍ୟରେ ଇନ୍ଦ୍ରିୟାନୁଭୂତି ସହ ମାନସିକ ସକ୍ରିୟତା ବୃଦ୍ଧି ହେଲେ ତାହା ସେମାନଙ୍କ ପାଇଁ ଆନନ୍ଦଦାୟକ ହୋଇଥାଏ। ତ ଅନ୍ୟ ଅର୍ଥରେ କହିବାକୁ ଗଲେ ଯେ ଯେଉଁ କାର୍ଯ୍ୟ କଲେ ପିଲାମାନେ ମାନସିକ ସନ୍ତୋଷ ପାଆନ୍ତି, ତ ସେଇ କାର୍ଯ୍ୟ ସେମାନଙ୍କ ପାଇଁ ଆନନ୍ଦଦାୟକ ହୋଇଥାଏ। ଦେନ୍ କ'ଣ ନା ଶିକ୍ଷଣ କାର୍ଯ୍ୟପନ୍ଥାରେ ସଂକ୍ଷିପ୍ତ ରୂପ। ତ ଏଥିରେ କ'ଣ ରହୁଛି ନା ଶିକ୍ଷଣ କାର୍ଯ୍ୟରେ ଅନ୍ତର୍ଭୁକ୍ତ ହେଉନଥିବା କାର୍ଯ୍ୟ, ଯେଉଁଥିରେ କି ବାରମ୍ବାର ଘୋଷି ମନେ ରଖିବା ବା ଘୋଷି ମନେ ରଖିବା, ସୂତ୍ର ଅନୁଯାୟୀ ଶିଖିବା, ଦେଖିକରି ଲେଖିବା, ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶିତ ବିଷୟବସ୍ତୁରୁ ଶିଖିବା, ତ ଇତ୍ୟାଦି ଶିକ୍ଷଣ କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ। ଦେନ୍ କ'ଣ ରହିଛି ନା ଶିକ୍ଷଣ କାର୍ଯ୍ୟର ବିଶେଷ ଗୁଣ। ତ ଦେଖନ୍ତୁ, କ'ଣ ରହିଛି ଶିକ୍ଷଣ କାର୍ଯ୍ୟର ବିଶେଷ ଗୁଣ? ଆନନ୍ଦଦାୟୀ, ଆନନ୍ଦପୂର୍ଣ୍ଣ, ଆହ୍ୱାନମୂଳକ ଆଉ ଚିନ୍ତା କରିବାର ସୁଯୋଗ, ଏକାଧିକ କୌଶଳ ବ୍ୟବହାର ପାଇଁ ସୁଯୋଗ ସୃଷ୍ଟି, ତ ଇତ୍ୟାଦି ଏସବୁ ହେଉଛି ଶିକ୍ଷଣ କାର୍ଯ୍ୟର ଗୋଟିଏ ଗୋଟିଏ ବିଶେଷ ଗୁଣ ଅଟେ। ଆଉ କ'ଣ ନା କାର୍ଯ୍ୟରେ ସମ୍ପୃକ୍ତ ବ୍ୟକ୍ତି ବିଶେଷ, ଯେଉଁଥିରେ କି ଆମର ଶିକ୍ଷାର୍ଥୀ, ଶିକ୍ଷକ ଓ ଜଣେ ଶିକ୍ଷାର୍ଥୀ ଦ୍ୱାରା ଦଳରେ ଏକାଧିକ ଶିକ୍ଷାର୍ଥୀ କାର୍ଯ୍ୟ କରିବା, ଶିକ୍ଷକ ଓ ସମଗ୍ର ଶ୍ରେଣୀ ଦ୍ୱାରା ଶିକ୍ଷାର୍ଥୀ ଓ ଗୋଷ୍ଠୀର ସଦସ୍ୟମାନେ ଶିକ୍ଷଣ କାର୍ଯ୍ୟରେ ସମ୍ପୃକ୍ତ ହୋଇପାରିବେ। ଆଉ ଉଦ୍ଦେଶ୍ୟ କ'ଣ ରହୁଛି ନା କୌଣସି ଧାରଣା ଆରମ୍ଭ କରିବା ବା କୌଣସି ଧାରଣା କାର୍ଯ୍ୟ ପଦ୍ଧତିର ଅଭ୍ୟାସ, କୌଣସି ସାମର୍ଥ୍ୟ ଅଭ୍ୟାସର ବିକାଶ ବା କୌଣସି ସାମର୍ଥ୍ୟର କୌଣସି ଧାରଣାକୁ ମୂର୍ତ୍ତ ଉଦାହରଣ ମାଧ୍ୟମରେ ପ୍ରକାଶ କରିବା ବା କୌଣସି ଧାରଣାକୁ ସମ୍ପୂର୍ଣ୍ଣ ବୁଝିବା, ମାନକ ଚିହ୍ନ ସମ୍ପର୍କରେ ଜାଣି ତାକୁ ସାମାଜିକ ପରିସ୍ଥିତିରେ ବ୍ୟବହାର କରିବା, ତ ଏହିସବୁ ଇତ୍ୟାଦି ଉଦ୍ଦେଶ୍ୟ ଗୁଡ଼ିକୁ ଶିକ୍ଷଣ କାର୍ଯ୍ୟ ଉଦ୍ଦେଶ୍ୟ ରୂପେ ବ୍ୟବହାର କରାଯାଇପାରେ। ଦେନ୍ କ'ଣ ରହିଛି ନା ଧର୍ମ। ତ ଏଥିରେ ରହିଛି କ'ଣ ନା ଖେଳ ହୋଇପାରେ ଆଉ ଅମୂର୍ତ୍ତ ଧାରଣାକୁ ପରିପ୍ରକାଶ କରିବା ପାଇଁ ସାମଗ୍ରୀର ବ୍ୟବହାର ହୋଇପାରେ, ତ ଏକ ଅଭିଜ୍ଞତା ହୋଇପାରେ, ତ ଖେଳର ସହାୟତା ନିଆଯାଇପାରେ, କୌଣସି ଶାରୀରିକ କାର୍ଯ୍ୟ ନ ହୋଇପାରେ ଇତ୍ୟାଦି। ତାପରେ କ'ଣ ରହିଛି ନା ବିଭିନ୍ନ ପ୍ରକାରର ଶିକ୍ଷଣ କାର୍ଯ୍ୟ। ଏଥିରେ କ'ଣ ରହିଛି ନା ବିଭିନ୍ନ କାର୍ଯ୍ୟରେ ପିଲାମାନଙ୍କୁ ସକ୍ରିୟ ଭାବେ ଅଂଶଗ୍ରହଣ କରାଇ ନୂଆ କଥା ଶିଖାଇବାକୁ ଶିକ୍ଷଣ କାର୍ଯ୍ୟ କୁହାଯାଏ। ତ ଏହିସବୁ କଥାକୁ ଦୃଷ୍ଟିରେ ରଖି ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ନିର୍ବାଚନ କରାଯିବା ଉଚିତ। ଯେମିତିକି ଜାତୀୟ ଶୈକ୍ଷିକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦ, ଯେଉଁଟାକି ଆମର NCERT, ଯେଉଁଥିରେ ପ୍ରାଥମିକ ଶିକ୍ଷା ସ୍ତରରେ କାର୍ଯ୍ୟକାରୀ ହେବା ଭଳି ସ୍ତରଭିତ୍ତିକ ଶିକ୍ଷଣ କାର୍ଯ୍ୟର କେତେ ଗୁଡ଼ିଏ ପ୍ରସ୍ତାବ ଦେଇଛନ୍ତି। ତ ସେଗୁଡ଼ିକ ଶିକ୍ଷକ ଶ୍ରେଣୀରେ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ ପାଇଁ ଭିତ୍ତି ରୂପେ ବ୍ୟବହାର କରିପାରିବେ। ତ ସେଗୁଡ଼ିକ କ'ଣ ନା ସ୍ତର 1ରେ କ'ଣ ରହିଛି ନା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ଏଥିରେ ରହିଛି ଯେ ଗଳ୍ପ ଶୁଣିବା ଓ କହିବା, ନାଟକ ଅଭିନୟ କରିବା, ଆଉ ଗୀତ ଓ କବିତା ଆବୃତ୍ତି କରିବା, ଆଉ କଣ୍ଢେଇ ନାଚ, ଆଉ ଭାଷା ଖେଳ, ଚିତ୍ର ପଠନ, ଗଳ୍ପ ପୁସ୍ତକ, ତ ଏହିସବୁ ଚିତ୍ର ଅଙ୍କନ ଆଉ ଏହିସବୁ କଳାପଟାରେ ସୃଜନାତ୍ମକ ବ୍ୟବହାର ଉପକରଣ ସାମଗ୍ରୀର ବ୍ୟବହାର କରାଯିବ। ତାପରେ କ'ଣ ନା ସ୍ତର 2, ଯେଉଁଟାକି ଆମର 2 ଓ 3, ଯେଉଁଟାକି ତୃତୀୟରୁ ପଞ୍ଚମ ଶ୍ରେଣୀ ପାଇଁ। ତ ଏଥିରେ କ'ଣ କରିବେ ନା ଗପ କହିବା, ଶୁଣିବା, ଆଉ ଗପ ବହି ପଢ଼ିବା, ପ୍ରକଳ୍ପ କାର୍ଯ୍ୟ କରିବା, ସର୍ବେକ୍ଷଣ, କୁଇଜ୍, ଆଲୋଚନା ଚକ୍ର, ଗୀତ ବୋଲିବା, ତ ନୃତ୍ୟ କରିବା, ଚିତ୍ରାଙ୍କନ, ରଙ୍ଗ କରିବା, ମାଟିରେ ମଡ଼େଲ୍ କରିବା, କାଗଜ କାମ, ରଚନା ଲେଖିବା, ମାନସ ମନ୍ଥନ, ସୃଜନାତ୍ମକ ଲେଖା, ପ୍ରକୃତି ପର୍ଯ୍ୟବେକ୍ଷଣ, ନାଟକ ଓ ବିଭିନ୍ନ ଚରିତ୍ର ଅଭିନୟ, ଭାଷା ଓ ଗଣିତ ଖେଳ ଉପକରଣ ପ୍ରସ୍ତୁତି, ଶବ୍ଦ ଗୋଲକଧନ୍ଦାର ସମାଧାନ କରିବା। ଦେନ୍ କ'ଣ କରିବେ ନା ପ୍ରଶ୍ନ ପ୍ରସ୍ତୁତ କରିବା ଓ ପଚାରିବା, ପରୀକ୍ଷା କରିବା, ପହେଳି ଆଉ ଗୋଲକଧନ୍ଦା ପ୍ରସ୍ତୁତ କରିବା, ଆଉ ମ୍ୟୁଜିୟମ୍ ପ୍ରସ୍ତୁତି ଇତ୍ୟାଦି। ତାପରେ କ'ଣ ନା ଉପରୋକ୍ତ କାର୍ଯ୍ୟ ବ୍ୟତୀତ ଗୋଷ୍ଠୀ ସହଯୋଗରେ ଅନେକ ପ୍ରକାରର କାର୍ଯ୍ୟକୁ ଶିକ୍ଷଣ କାର୍ଯ୍ୟ ରୂପେ ବ୍ୟବହାର କରାଯାଇପାରିବ। ତ ଏହାଛଡ଼ା ଜାତୀୟ ପାଠ୍ୟକ୍ରମ ଆଧାର, ଯେଉଁଟାକି ଆମର 2005ରେ ଉଲ୍ଲେଖ କରାଯାଇଥିବା ଅନ୍ୟ ପାଠ ବିଷୟ, ଯେଉଁଟାରେ କି ଅଛି ଆମର ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା, ଯେଉଁଟାକି କଳା ଓ ସୌନ୍ଦର୍ଯ୍ୟବୋଧ ଶିକ୍ଷାର ଅନ୍ତର୍ଗତ, ଯେଉଁଟାକି କାର୍ଯ୍ୟକୁ ପାଠ ବିଷୟ ଭାଷା, ଗଣିତ ଓ ପରିବେଶ ଅଧ୍ୟୟନରେ ଥିବା ବିଷୟବସ୍ତୁ ସହ ସମ୍ପର୍କିତ କରି ଶ୍ରେଣୀ କାର୍ଯ୍ୟରେ ବ୍ୟବହାର କରିବା ଆବଶ୍ୟକ। ଦେନ୍ କ'ଣ ଅଛି ନା ଶିକ୍ଷଣ କାର୍ଯ୍ୟର ଉପଯୋଗିତା, ଯେଉଁଥିରେ କି ଆମର ବର୍ତ୍ତମାନ ପରିପ୍ରେକ୍ଷୀରେ ଶିକ୍ଷାଦାନ ଅପେକ୍ଷା ପିଲାମାନଙ୍କ ଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ତ ଏଥିରେ ଶ୍ରେଣୀର ଶିକ୍ଷଣ କାର୍ଯ୍ୟର ବହୁଳ ବ୍ୟବହାର କରାଯାଉଛି। ତ ଏଥିପାଇଁ ପିଲାମାନଙ୍କ ଶିକ୍ଷଣ ପାଇଁ ଶିକ୍ଷଣ କାର୍ଯ୍ୟର ଉପଯୋଗିତା କିପରି ତାହା ମଧ୍ୟ ଆଲୋଚନା କରାଯାଉଛି। ଦେଖନ୍ତୁ କ'ଣ ରହିଛି ଆମର ନା ଘୋଷି ମନେ ରଖିବା ପରିବର୍ତ୍ତେ ତ ଯଦି ଶିକ୍ଷଣ କାର୍ଯ୍ୟରେ ଆମେ ବାସ୍ତବ ଅଭିଜ୍ଞତା ଜଡ଼ିତ ହୋଇଥିବାରୁ ତ ଏପରି କାର୍ଯ୍ୟରୁ ପିଲାମାନେ କ'ଣ କରିବେ ନା ଅଭିଜ୍ଞତା ମାଧ୍ୟମରେ ଶିଖିବାର ସୁଯୋଗ ପାଇଥାଏ। ତ ଏହାଦ୍ୱାରା ପିଲାମାନଙ୍କର ଶିକ୍ଷଣ ଯେଉଁଟା ସେଇଟା ପ୍ରାସଙ୍ଗିକ ହୋଇଥାଏ। ଦେନ୍ କ'ଣ ନା ପରିବେଶରୁ ମିଳୁଥିବା ଶିକ୍ଷଣ ଉପକରଣ ଗୁଡ଼ିକ ପିଲାମାନଙ୍କ ସ୍ତର ଅନୁଯାୟୀ ଉପଯୋଗୀ କରାଯାଇ ଶିକ୍ଷଣ କାର୍ଯ୍ୟରେ ବ୍ୟବହୃତ ହେଉଥିବାରୁ ଏଗୁଡ଼ିକୁ ପିଲାମାନଙ୍କର ଶିକ୍ଷଣ ପାଇଁ ପ୍ରାସଙ୍ଗିକ ହୋଇଥାଏ। ଦେନ୍ କ'ଣ ନା ପିଲାମାନଙ୍କ ଦ୍ୱାରା ଆହରିତ ଦକ୍ଷତାକୁ ଅଭ୍ୟାସ କରିବାର ସୁଯୋଗ ଥାଏ। ତ ଏପରି ଅଭ୍ୟାସ ଦ୍ୱାରା କେବଳ ଦକ୍ଷତାର ବିକାଶ ହେବା ସଙ୍ଗେ ସଙ୍ଗେ ଆହରିତ ଦକ୍ଷତା ବ୍ୟବହାର ପାଇଁ ଆଗ୍ରହ ଓ ଅଭିପ୍ରେରଣା ମଧ୍ୟ ମିଳିଥାଏ। ତ ପିଲାର ସ୍ୱଶିକ୍ଷଣ ଦକ୍ଷତା ବୃଦ୍ଧି ପାଏ। ଦେନ୍ କ'ଣ ନା ପିଲା ନିଜ ବେଗ ଓ ଶୈଳୀରେ ଶିଖିବା ପାଇଁ ସୁଯୋଗ ପାଏ। ତ ଏପରି କାର୍ଯ୍ୟରୁ ପରୀକ୍ଷା କରିବା, ଆବିଷ୍କାର କରିବା, ଜ୍ଞାନର ପୁନର୍ଗଠନ କରିବା ଓ ବୃଦ୍ଧି କରିବା ଏସବୁ ସୁଯୋଗ ମିଳେ। ଦେନ୍ କ'ଣ ନା ଶିକ୍ଷଣ କାର୍ଯ୍ୟପନ୍ଥା ଦ୍ୱାରା, ଯେଉଁଟାକି ଆମର ପରିବେଶରୁ ମିଳୁଥିବା ବିବିଧ ସମ୍ବଳର ସଦୁପଯୋଗ ହୋଇଥାଏ, ଆଉ ପିଲାମାନଙ୍କ ପାଇଁ ଶିକ୍ଷଣ ପ୍ରାସଙ୍ଗିକ ହେବା ସହ ସେମାନଙ୍କର ଜୀବନ କୌଶଳ ଶିକ୍ଷଣ ଅଧିକ ସହଜ ହୋଇଥାଏ। ତ ଏଥିରେ କ'ଣ ଥାଏ ନା ସମୟ ଓ ସମ୍ବଳର ସର୍ବାଧିକ ବିନିଯୋଗ ହୋଇଥାଏ। ତାପରେ କ'ଣ ରହିଛି ନା ଶିଖିବା ପାଇଁ ଦୀର୍ଘସ୍ଥାୟୀ ଇଚ୍ଛା ଓ ଆଗ୍ରହ ଏହିପରି କାର୍ଯ୍ୟ ଦ୍ୱାରା ଶିକ୍ଷାର୍ଥୀମାନେ ହାସଲ କରନ୍ତି। ଦେନ୍ କ'ଣ ନା ଜ୍ଞାନ ଆହରଣ ପାଇଁ ଶିକ୍ଷଣ, ଯେଉଁଟାକି ଲର୍ଣ୍ଣିଂ ଟୁ ନୋ। ଦେଖନ୍ତୁ ଏଥିରେ କ'ଣ ନା କାର୍ଯ୍ୟ କରିବା ପାଇଁ ଶିକ୍ଷଣ, ଯେଉଁଟାକି ଲର୍ଣ୍ଣିଂ ଟୁ do, ଯେଉଁଥିରେ ମିଳିମିଶି ରହିବା ପାଇଁ ଶିକ୍ଷଣ, ଲର୍ଣ୍ଣିଂ ଟୁ ଲିଭ୍ ଟୁଗେଦର, ଓ ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ ପାଇଁ ଶିକ୍ଷଣ, ଯେଉଁଟାରେ କି ଲର୍ଣ୍ଣିଂ ଟୁ ବି। ତ ଏଥିରେ ରହିଛି କ'ଣ ନା ଶିକ୍ଷଣର ଏହି ଚାରୋଟି ସ୍ତମ୍ଭର ଲକ୍ଷ୍ୟ ହାସଲ କରିବା କେବଳ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଦ୍ୱାରା ସମ୍ଭବ ହୋଇଥାଏ। ଆଉ କ'ଣ ନା ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ପରିବର୍ତ୍ତନ କରି ଏଗୁଡ଼ିକୁ ବହୁ ଶ୍ରେଣୀ ଓ ବହୁ ସ୍ତର ପରିସ୍ଥିତିରେ ବ୍ୟବହାର ଉପଯୋଗୀ କରାଯାଇପାରେ। ଦେନ୍ କ'ଣ ନା ବିଭିନ୍ନ ଶିକ୍ଷଣ କାର୍ଯ୍ୟ ପାଇଁ ଅନୁସୃତ ପ୍ରକ୍ରିୟାରେ ପିଲା ଅଂଶଗ୍ରହଣ କରୁଥିବାରୁ ଆହରିତ ଧାରଣା ଦୀର୍ଘସ୍ଥାୟୀ ହୋଇଥାଏ। ଦେନ୍ କ'ଣ ନା ଶିକ୍ଷଣ କାର୍ଯ୍ୟରେ ଥିବା ସମସ୍ୟା ଗୁଡ଼ିକୁ ପିଲାମାନେ ମିଳିମିଶି କରୁଥିବାରୁ ସହଯୋଗୀ ଓ ସହଭାଗୀ ମନୋବୃତ୍ତି ବୃଦ୍ଧି ପାଇଥାଏ। ତାପରେ ଦେଖନ୍ତୁ ଏଠି କ'ଣ ରହିଛି ନା ଶିକ୍ଷଣ କାର୍ଯ୍ୟପନ୍ଥାରେ ଥିବା ସମସ୍ୟା। ଏଇଟା କ'ଣ ନା ସମସ୍ୟା କ'ଣ ନା ଶିକ୍ଷକମାନେ ଶିକ୍ଷାଦାନ କାର୍ଯ୍ୟରେ ଅଭ୍ୟସ୍ତ ଥିବାରୁ ଶିକ୍ଷଣ କାର୍ଯ୍ୟପନ୍ଥା ବ୍ୟବହାର କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତ ଏଥିମଧ୍ୟରୁ କ'ଣ ହୁଏ ନା କେତେକ ପାଠ୍ୟକ୍ରମ ରୂପାୟନର ବାସ୍ତବ ସମସ୍ୟା ହୋଇଥିବା ବେଳେ ତ କେତେକ ମାନସିକ ବା ବିଶ୍ୱାସଗତ କଥା ଚିନ୍ତା କରିଥାନ୍ତି। ତ ଏହିପରି କେତେକ ସମସ୍ୟା ନିମ୍ନରେ ଆଲୋଚନା କରାଯାଇଛି। କ'ଣ ନା କେତେକ ଶିକ୍ଷକଙ୍କ ପାଇଁ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କଷ୍ଟକର ଏବଂ ବହୁ ସମୟ ସାପେକ୍ଷ ହୋଇଥାଏ। ଆଉ କ'ଣ ନା ଦକ୍ଷ ଓ ଅଭିଜ୍ଞ ଶିକ୍ଷକମାନେ ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟବସ୍ତୁକୁ ଶିକ୍ଷଣ କାର୍ଯ୍ୟରେ ପରିଣତ କରିପାରନ୍ତି। ଆଉ ସାଧାରଣ ଶିକ୍ଷକ ପକ୍ଷେ ଏହା ମଧ୍ୟ ସମ୍ଭବ ହୋଇନଥାଏ। ଦେନ୍ କ'ଣ ନା ଶିକ୍ଷଣ କାର୍ଯ୍ୟ ପରିଚାଳନା ଅଧିକ ସମୟ ସାପେକ୍ଷ। ଆଉ ଶିକ୍ଷଣ କାର୍ଯ୍ୟପନ୍ଥାରେ ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସମାପ୍ତ କରିବା ସମ୍ଭବ ହୋଇନଥାଏ। ତ ଶିକ୍ଷଣ କାର୍ଯ୍ୟପନ୍ଥା ପାଇଁ ପ୍ରଚୁର ପରିମାଣର ଶିକ୍ଷଣ ଉପକରଣ ଆବଶ୍ୟକ ହୋଇଥାଏ। ତ ଏଗୁଡ଼ିକ ଶିକ୍ଷକ କ'ଣ କରନ୍ତି ନା ନିଜେ ପ୍ରସ୍ତୁତ ଓ ସଂଗ୍ରହ କରିବା ଅସମ୍ଭବ ହୋଇଥାଏ। ତ ଜଣେ ଶିକ୍ଷକ ଗୀତ ଗାଇବା, ଗପ କହିବା, ନାଚିବା ବା ଅଭିନୟ କରିବା, ଆଉ ବିଭିନ୍ନ ଚିତ୍ର ଓ ମଡ଼େଲ ପ୍ରସ୍ତୁତ କରିବା ତ ଆଦି ସମସ୍ତ କାର୍ଯ୍ୟରେ କୁଶଳୀ ହେବା ସମ୍ଭବ ନୁହେଁ। ତ ପାଠ୍ୟକ୍ରମର ସବୁ ଅବଧାରଣ ଗୁଡ଼ିକ ପାଇଁ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବା ବେଳେବେଳେ ସମ୍ଭବ ହୋଇନଥାଏ। ତ ଦଳଗତ କାର୍ଯ୍ୟ ବେଳେ କେତେକ ପିଲା ସକ୍ରିୟ ଓ କେତେକ ପିଲା ନିଷ୍କ୍ରିୟ ଥାଆନ୍ତି। ତ ଏଇସବୁ ଥିଲା ଆଜିର କ୍ଲାସ୍, ଯେଉଁଟାକି ଆମର ଦକ୍ଷତା ଭିତ୍ତିକ ଓ ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥା। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.